ଏକ ଛୋଟ ଗାଁରେ ବିମଳା ନାମକ ଜଣେ ଗରିବ ମହିଳା ରହୁଥିଲେ। ତାଙ୍କ ପରିବାର କହିଲେ ସେ ଏବଂ ତାଙ୍କ ଦୁଇଟି ଛୋଟ ପିଲା। ତାଙ୍କର ଆୟର ଏକମାତ୍ର ଉତ୍ସ ଥିଲା ସେମାନଙ୍କର ଛୋଟ ବାଡ଼ି। ପ୍ରତିଦିନ ସକାଳୁ ଯେତେବେଳେ ସୂର୍ଯ୍ୟ ଉଇଁନଥାଏ, ବିମଳା ନିଜ ବାଡ଼ିରୁ ତାଜା ପରିବାଟିକୁ ମୁଣ୍ଡରେ ଥୋଇ ସେ ଘର ଘର ବୁଲି ସବୁଜ ପରିବା ବିକ୍ରି କରନ୍ତି। ତାଙ୍କ ପରିବା କେବଳ ତାଜା ନୁହେଁ, ବରଂ ସୁଲଭ ପରିବା ପାଇଁ ଅପେକ୍ଷା କରନ୍ତି, କାରଣ ସେମାନେ ଜାଣନ୍ତି ବିମଳା କେବେ ବି ଖରାପ ପରିବା ଦିଅନ୍ତି ନାହିଁ। ଦିନେ ସେ ଗାଁର ମୁଖିଆଙ୍କ ଘର ପାଖେ ପହଞ୍ଚିଲେ। ଘରର ବୃଦ୍ଧା ମା, ଯିଏ ଅସୁସ୍ଥ ଥିଲେ, ତାଙ୍କୁ ଦେଖି ଖୁସି ହୋଇଗଲେ। ବିମଳା ତାଙ୍କୁ ସବୁଠାରୁ ଭଲ ବାଇଗଣ ଏବଂ ସଜନା ଛୁଇଁ ଦେଲେ, ଯାହାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଥିଲା। ଏହି ଛୋଟ ଉଦାରତା ତାଙ୍କୁ କେବଳ ଜଣେ ପରିବା ବିକାଳି ନୁହେଁ, ବରଂ ଗାଁର ଜଣେ ପ୍ରିୟ ବ୍ୟକ୍ତି କରିଥିଲା। ବିମଳାଙ୍କ ଏହି ପରିଶ୍ରମ ହିଁ ତାଙ୍କୁ ତାଙ୍କ ପରିବାର ଚଳାଇବାରେ ସାହାଯ୍ୟ କରେ। ତାଙ୍କ ମୁହଁରେ ସବୁବେଳେ ଏକ ମିଠା ହସ ଥାଏ, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରେ। ସେ ବିଶ୍ୱାସ କରନ୍ତି ଯେ କଠିନ